ଶିଳା ମାଛରେ ଖଟା। ଆମ ଘରକୁ ଆଜି ଆସିଥିଲା ଶିଳା ମାଛକୁ ଭଲ ଭାବରେ ବନେଇ ଦେଇଥିଲି। ତାପରେ ଭଲ ଭାବରେ ଧୁଆ ଧୋଇ କରି ଆଣିକି ହଳଦୀ ଆଉ ଲୁଣ ଗୋଳେଇକି ତାକୁ କିଛି ସମୟ ପାଇଁ ରଖି ଦେଇଥିଲି। ମାଛର ତ କାମ ସରିଗଲା। ତାପରେ ମସଲାରେ ମୁଁ କରିଛି ସୋରିଷ, ଧଳା ସୋରିଷ, ରସୁଣ, ପିଆଜ, ତା ସହିତ ଅଦା, କଞ୍ଚା ଲଙ୍କା ଆଉ ଜିରା ପକେଇକି ତାକୁ ଭଲ ଭାବରେ କାଟିକି ନେଇ ଆସିଥିଲି। ଏପଟେ କଡ଼େଇ ଗରମ କରିକି ସୋରିଷ ତେଲ ଦେଇକି ମାଛକୁ ପୁରା କଡ଼କ କରିକି ଭାଜିକି ବାହାର କରିନେଇଥିଲି। ମାଛ ଭଜା ତ ସରିଗଲା। ସେଇ କଡ଼େଇରେ ପିଆଜ ଦେଇଥିଲି। ପିଆଜ ଭଲ ଭାବରେ ଭାଜି ହେବା ପରେ ଟମାଟୋ ଦେଇଥିଲି। ଏପଟେ ମୁଁ ତେନ୍ତୁଳି ରସ ବି ବାହାର କରି ରଖି ନେଇଥିଲି। ପିଆଜ ଆଉ ଟମାଟୋକୁ ଭଲ ଭାବରେ କଷି ସାରିଲା ପରେ ତାପରେ ପକେଇଥିଲି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଥିଲି। ଲାଷ୍ଟରେ ପକେଇଥିଲି ସୋରିଷ ଯୋଉ ବଟା ମସଲା। ଭଲ ଭାବରେ କଷି ସାରିଲା ପରେ ତା ଦେହରେ ଦେଇଥିଲି ତେନ୍ତୁଳି ରସ ପରେ ତାପରେ ଟିକେ ପାଣି ଦେଇଥିଲି। ତାକୁ ଭଲ ଭାବରେ ଫୁଟି ସାରିଲା ପରେ ଯୋଉ ମାଛ ଭାଜିକି ରଖିଥିଲେ ତାକୁ ଲାଷ୍ଟରେ ପକେଇଥିଲି। ମାଛ ଆଉ ତେନ୍ତୁଳି ରସ ଭଲ ଭାବରେ ଫୁଟି ସାରିଲା ପରେ ଲାଷ୍ଟରେ ପକେଇଥିଲି ଧନିଆ ପତ୍ର ପକେଇକି ଭଲ ଭାବରେ ଟିକେ ଫୁଟେଇ ଦେଇଥିଲି। ଆମର ରେଡି ହେଇଗଲା ଶିଳା ମାଛ ଖଟା। ମାଛ ତରକାରୀ ତ ବହୁତ ଟେଷ୍ଟି ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଜୟ ଜଗନ୍ନାଥ।